କିଛି ଦିନ ପୂର୍ବରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ମଧ୍ୟରେ ମହିଳା ଏକଦିବସ ମ୍ୟାଚ୍ରେ ଦୀପ୍ତି ଶର୍ମା ଦ୍ୱାରା ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ରନ୍ ଆଉଟ୍ କରିଥିଲେ ଇଂଲଣ୍ଡର ଚାର୍ଲି ଡିନ୍ଙ୍କୁ। ଏହି ଘଟଣାକୁ ନେଇ ଏବେ ବି ବିବାଦ ଥମୁନି। ଇତିମଧ୍ୟରେ ଭାରତୀୟ ଭାଷ୍ୟକାର ତଥା କମେଣ୍ଟେଟର ହର୍ଷ ଭୋଗଲେ ଲାଗାତାର ଆଠ ଗୋଟି ଟ୍ୱିଟ୍ କରିଥିଲେ। ଏହାର ଉତ୍ତର ଦେବାକୁ ଯାଇ ବେନ୍ ଷ୍ଟୋକ୍ ମଧ୍ୟ ଲେଖିଛନ୍ତି, ଯାହା ହର୍ଷ ଭୋଗଲେ ପ୍ରଥମେ ଟ୍ୱିଟ୍ କରି କହିଥିଲେ ଯେ ଯେତେବେଳେ ଇଂଲଣ୍ଡ ହିଁ ଏମିତି ଶିଖାଉଛି, ତ କିଏ ବା କ'ଣ କରିପାରିବ? ଏହାର ଉତ୍ତରରେ ବେନ୍ ଷ୍ଟୋକ୍ କହିଛନ୍ତି ଯେ ଇଂଲଣ୍ଡ ଏକା ଏମିତି ଦେଶ ନାହିଁ, ବାକି ଦେଶଗୁଡ଼ିକ ମଧ୍ୟ ଏହା ବିଷୟରେ କଥା ହେଉଛନ୍ତି। ପୁଣି ଆଉ ଏକ ଟ୍ୱିଟ୍ର ଉତ୍ତର ଦେଇ ସେ କହିଛନ୍ତି, "କ'ଣ ଏଇଟା ସଂସ୍କାର କି? କଦାପି ନୁହେଁ। ମୋତେ ଦୁନିଆ ସାରାର 2019 ୱାର୍ଲଡ କପ୍ରେ ହୋଇଥିବା ଓଭରଥ୍ରୋ ପାଇଁ ମେସେଜ୍ ଆସୁଛି। ଦୁନିଆ ସାରା ଲୋକମାନେ ମାଙ୍କାଡ଼ ବିଷୟରେ କଥା ହେଉଛନ୍ତି, ମୁଁ ଏକା ନୁହେଁ।" ପୁଣି ଆଉ ଏକ ଟ୍ୱିଟ୍ର ଉତ୍ତର ଦେଇ ହର୍ଷଙ୍କ ନାମ ନେଇ ଲେଖିଛନ୍ତି ଯେ 2019 ବିଶ୍ୱକପ୍ ସରି 2 ବର୍ଷ ବିତିଗଲାଣି, ତଥାପି ଆଜି ପର୍ଯ୍ୟନ୍ତ ଭାରତୀୟ ଫ୍ୟାନ୍ସମାନଙ୍କର ସନ୍ଦେଶ ମିଳୁଛି। କ'ଣ ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁଛି କି? ମୁଁ ଆପଣଙ୍କୁ କହି ରଖୁଛି ଯେ ଏହା ପୂର୍ବରୁ ହର୍ଷ ଭୋଗଲେ ଏହି ମାମଲା ବିଷୟରେ ଲାଗାତାର ଟ୍ୱିଟ୍ କରି ଇଂଲିଶ ମିଡ଼ିଆ ସହିତ ସମସ୍ତ ଇଂଲିଶ କ୍ରିକେଟର କିମ୍ବା ଯେଉଁମାନେ ଦୀପ୍ତି ଶର୍ମାଙ୍କୁ ଭୁଲ ବୋଲି କହୁଛନ୍ତି, ସେଇମାନଙ୍କୁ ଟ୍ୱିଟ୍ ମାଧ୍ୟମରେ କହୁଥିଲେ। କିନ୍ତୁ ଏହା ମଧ୍ୟରେ ବେନ୍ ଷ୍ଟୋକ୍ ହର୍ଷ ଭୋଗଲେଙ୍କ ଟ୍ୱିଟ୍କୁ ରିପୋର୍ଟ କରି ନିଜର ରାଗ ଶୁଝିଥିଲେ।